ନବରଙ୍ଗପୁର ଜିଲ୍ଲା ଉମରକୋଟ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟଠାରେ ମାତୃ ପିତୃ ପୂଜନ ଦିବସ ପାଳିତ ହୋଇଛି। ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ବିଦ୍ୟାଳୟଠାରେ ଏହି ଦିନକୁ ମାତୃ ପିତୃ ପୂଜନ ଦିବସ ଭାବେ ପୂଜା କରାଯାଇଥାଏ। ଭାରତବର୍ଷର ଅନେକ ସ୍ଥାନରେ ଫେବୃଆରୀ 14 ତାରିଖକୁ ପାଶ୍ଚାତ୍ୟ ସଂସ୍କୃତିର କୁସଂସ୍କାରରେ ପଡ଼ି ପ୍ରେମିକ ପ୍ରେମିକା ଦିବସ ପାଳନ କରୁଥିବା ବେଳେ ଏହି ଦିନରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରହିବା ପରେ ଛାତ୍ରଛାତ୍ରୀମାନେ ନିଜର ଅଭିଭାବକଙ୍କୁ ସିନ୍ଦୁର ଚନ୍ଦନ ଦେଇ ପୁଷ୍ପମାଲ୍ୟ ଦେଇ ପୂଜା କରିଥାନ୍ତି। ଏହି ମାତୃପିତୃ ପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ସମ୍ମାନିତ ଅତିଥି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଏଚ୍ ହୃଦୟାନନ୍ଦନ, ଶିକ୍ଷାବିତ୍ ପ୍ରଦୀପ ମିଶ୍ର, ସମ୍ପାଦିକା ଦୀପିକା ଅଧିକାରୀ, ଅଧ୍ୟକ୍ଷ ସ୍ୱପ୍ନା ପାଣିଗ୍ରାହୀ ଭାବେ ଯୋଗ ଦେଇଥିଲେ। ଶିକ୍ଷା ବିକାଶ ସଂସ୍ଥାନକୁ ମଧ୍ୟ ଧନ୍ୟବାଦ ଦେଉଛି। ଦଣ୍ଡକାରଣ୍ୟ ସମ୍ମାନରେ ଅଧ୍ୟାପକ ପରୀକ୍ଷିତ ସାହୁ, ରମେଶ ପଟ୍ଟନାୟକ, ସାମ୍ବାଦିକ ମହେଶ୍ୱର ବେହେରା, ଦିଲୀପ ଦାସ ପ୍ରମୁଖଙ୍କ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ।